स्वाधीनता संग्रामी प्रसादी बेहरा देहांत स्वर ब्लक रेवदा ग्रामर स्वाधीनता संग्रामी प्रसादी बेहरा मृत्यु बेलू 96 वर्ष होता से 1924 मसीह बापा रुद्र बेहरा माँ राधिका बेहरा ओरसर रेवदारे जन्मग्रहण करते रक्ततीर्थ इरम्रे लवण सत्याग्रह गुलिकाण्डरे गोड़े आघात लगता तेबे से गत किछि दिन धरी असुस्थ थिले। राज्य सरकारंक ठु स्वाधीनता संग्रामी भत्ता पाउथिले। प्रत्येक वर्ष गणतंत्र व साधारणतंत्र दिवस भुवनेश्वर अंश ग्रहण करिबा पई सरकार व राज्यपालंक तरफरु तांको निमंत्रण होइथाय। असुस्थता अवस्था जोगु से जोग दे पारु नथिले। स्थानीय अंचलरे विभिन्न अनुष्ठान सह जड़ित थिले व विभिन्न कार्यक्रमरे अंश ग्रहण करुथिले। ତାଙ୍କ ମୃତ୍ୟୁରେ ପାଖର ଛକରେ ବଜାର ବନ୍ଦ ରହିଛି ଏବଂ ପୋଲିସର ଗାର୍ଡ ଅଫ୍ ଅନର୍ ଦିଆଯାଇଥିଲା। ସର ଆଇଆଇସି ମଧୁସ୍ମିତା ମହାନ୍ତି ଗାର୍ଡ ଅଫ୍ ଅନର୍ର ନେତୃତ୍ୱ ନେଇଥିଲେ। ଶେଷ ଦର୍ଶନ ପାଇଁ ସର ବିଜେପି ବିଧାୟକ ପ୍ରାର୍ଥୀ ରାକେଶ ମଲ୍ଲିକ, ଗୋବିନ୍ଦ ମଲ୍ଲିକ, ବୈରଚନ ବିଶ୍ୱାଳ, କୈଳାସ ରାଉତ, ଶମ୍ଭୁନାଥ ଦାସ, ଭାଗିରଥି ବାରିକ ଶେଷ ଦର୍ଶନ କରିଥିଲେ। ତାଙ୍କ ମୃତ୍ୟୁ ଶଯ୍ୟା ନିକଟରେ ପୁଅ ଜୟକୃଷ୍ଣ, ବୋହୁ ଆରତୀ, ନାତି ମୁକ୍ତି, ଶରତ ଓ ସୁଶାନ୍ତ ଉପସ୍ଥିତ ରହିଥିଲେ। ସାନ ନାତି ସୁଶାନ୍ତ ତାଙ୍କୁ ମୁଖାଗ୍ନି ଦେଇଥିବା ସୂଚନା ମିଳିଛି। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଆଉ ଆଜି ବିଗତ ବର୍ଷ ହେଲା ସେ ସ୍ୱାଧୀନତା ସଂଗ୍ରାମୀରେ ମଧ୍ୟ ଭାଗ ନେଇଥିଲେ। ଦ୍ୱିତୀୟରେ ହେଉଛି ସେ ହିରମ ଗୁଳିକାଣ୍ଡରେ ଅଂଶଗ୍ରହଣ କରିଥିଲେ। ତାଙ୍କ ଗୋଡ଼ରେ ମଧ୍ୟ ଗୁଳି ଲାଗିଥିଲା, ଯାହାକି ସେ ଆଜି ସେମାନେ ପେନ୍ସନ୍ ମଧ୍ୟ ପାଉଥିଲେ। ଭୁବନେଶ୍ୱରରୁ ବଡ଼ ବଡ଼ କାର୍ଯ୍ୟକ୍ରମରେ ତାଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ସେ ମଧ୍ୟ ଯାଇଥିଲେ ଆଣିବା ପାଇଁ, ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ତାଙ୍କୁ ଡକାଯାଏ ଏବଂ ସେମାନେ ପୁରସ୍କୃତ ମଧ୍ୟ ପାଇଥିଲେ, ଯିଏକି ତାଙ୍କର ଆଜି ନର୍ମାଲ ଏମିତି ବିୟୋଗ ହୋଇଯାଇଛି। ଆଉ କେତେ ବର୍ଷ? 96। ସରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍, ଓଡ଼ିଶା।